ଆମେ ବର୍ତ୍ତମାନ ଗୁଣପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଛୁ, ଯାହାକି ବଂଶଧାରା ନଦୀ କୂଳରେ ଅବାହିତ ତଟରେ ଏହି ଜଗନ୍ନାଥ ମନ୍ଦିର ବିରାଜମାନ। ଆମ ରାଜ୍ୟ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ଆମର ରାଜ୍ୟ, ଯାହାକି ନିଆରା, ତାଠୁ ନିଆରା ଆମର ପରମ୍ପରା ଆଉ ପର୍ବପର୍ବାଣି। ତେବେ ଆମେ ଯେଉଁ ଜଗନ୍ନାଥ ମନ୍ଦିର ଅଛୁ ତାହା ବହୁ ପ୍ରାଚୀନ, ରଜା ରଜଡ଼ା ଅମଳରେ, ଯାହାକି ଜୟପୁର ମହାରାଜା ସମୟରେ 1600 ଶତାବ୍ଦୀରୁ ଏ ମନ୍ଦିର, ଯାହାକି ଲୋକ କହନ୍ତି ପ୍ରତିଷ୍ଠା ମଧ୍ୟ ହୋଇଛି ସେଇ ସମୟରେ, ଯାହାକି ରାଜମେନ୍ଦ୍ରୀ ପର୍ଯ୍ୟନ୍ତ ରଜା ଶାସନ କରୁଥିଲେ ସେଇ ସମୟରେ। ଏଇ ଏରିଆରେ ଯେତେ ମନ୍ଦିର ଅଛି ସବୁ ସେଇ ମହାରାଜାଙ୍କର ପ୍ରତିଷ୍ଠିତ ହୋଇଛି। ସେହିପରି ଆମର ଜଗନ୍ନାଥ ମନ୍ଦିର, ସେଇ ଆମର ରଜା ହିଁ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତେବେ ଏହି ମନ୍ଦିର ବହୁ ପ୍ରାଚୀନ ଏବଂ ପୁରୁଣା ମଧ୍ୟ, ଯାହାକି ଆମେ ଏଇ ପ୍ରାଙ୍ଗଣରେ ଅଛୁ। ଜଗନ୍ନାଥ ମନ୍ଦିର ଯାହାକି ଆମର ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିବା ତ ଆମେ ସମ୍ଭବ ନୁହଁ, କିଛିଟା ମଧ୍ୟ ତାଙ୍କ ବିଷୟରେ ଆମେ ଅବଗତ ହେବା। ଆମର ଜଗନ୍ନାଥ ମନ୍ଦିର ଯାହାକି କୁହାଯାଏ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଟିକିଏ ବଡ଼, ଯାହାକି ସ୍ୱତନ୍ତ୍ର। ରଥଯାତ୍ରା କହିଲେ 2ଟି ରଥ ଏବଂ ଗୁଣପୁରରେ 2ଟି ମନ୍ଦିର ଅଛି। 2ଟି ମନ୍ଦିରରେ 6 ଦିଅ ପୂଜା ପାଆନ୍ତି, ଯେପରି ପୁରୀରେ ନୀତିକାନ୍ତି ହୋଇଥାଏ ଅବିକଳ, ସେଇଭଳି ହିଁ ଏଠାରେ ମଧ୍ୟ ନୀତିକାନ୍ତି ମଧ୍ୟ ହୋଇଥାଏ। କାର୍ତ୍ତିକ ମାସ ତ ସରିଛି, କିନ୍ତୁ ମାର୍ଗଶିର ମାସ ଆସିଛି, ଯେହେତୁ ଟିକେ ଥଣ୍ଡା ମଧ୍ୟ ପଡ଼ୁଛି, ଯେହେତୁ ଭକ୍ତମାନେ ଆସିବାର ଟିକେ ଡେରି ହବ, ଧୀରେ ଧୀରେ ଭକ୍ତ ମଧ୍ୟ ସୁଅ ଛୁଟିବ, ଆସ୍ତେ ଆସ୍ତେ ଏଠି ମଧ୍ୟ ଭକ୍ତ ରୁଣ୍ଡ ହେବେ। ପରେ ପରେ ଦେଖିବା ଭକ୍ତମାନଙ୍କର ଭାବ ଯେପରି ରହିଛି, ଜଗନ୍ନାଥଙ୍କ ପ୍ରତି ଯେଉଁ ଏଠି ଟାଣି ଆସନ୍ତି ତାର ମଧ୍ୟ ଦେଖିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏଠି ସତେ ଯେପରି ଆମର କଥା ଶୁଣି ଏଠି ବେଲେ ଭକ୍ତମାନଙ୍କ ସହ ଯୋଡ଼ି ହେଇଯାଇଛନ୍ତି, ତେବେ ଆମର ଏଇ ଯୋଉ ପ୍ରାଚୀନ ଜଗନ୍ନାଥ ମନ୍ଦିର ଆପଣ ଦେଖୁଥିବେ, ପ୍ରଥମେ ମୁକଶାଳା ଯାହାକି ବିରାଜମାନ, ପରେ ନାଟମଣ୍ଡପ, ପରେ ଆମର ଗର୍ଭଗୃହ, ପତିତ ପାବନ ଦେଖୁଥିବେ, ପତିତ ପାବନ ଯାହାକି ଟିକେ ଅନ୍ଧାର ଦ୍ୱାରା ଟିକେ ଇଏ ହଉଥିବେ, କିନ୍ତୁ ପତିତ ପାବନ ଯାହାକି ଅଷ୍ଟଧାତୁରେ ନିର୍ମିତ, ଆଉ ଦେଖୁଥିବା ଶୁଆ ଦିଟା, ଯେପରିକି ଭକ୍ତକୁ ଟାଣି ଆଣନ୍ତି ଏହି ଜଗନ୍ନାଥ ଯୋଉ ପତିତ ପାବନ। ଏଇ ଆମ ଜଗନ୍ନାଥ ମନ୍ଦିର ପାଖରେ ବିରାଜମାନ ମହାଲକ୍ଷ୍ମୀ ମନ୍ଦିର, ଯାହାକି ମହାଲକ୍ଷ୍ମୀ ଜଗନ୍ନାଥଙ୍କର ସ୍ତ୍ରୀ ବିରାଜମାନ, ଯାହା ମହାଲକ୍ଷ୍ମୀ ଯଦି ନାହାନ୍ତି ସେଠି ଜଗନ୍ନାଥ ମଧ୍ୟ ପ୍ରଶ୍ରା ପାଇବେନି, ଯାହାକି ଶ୍ରୀମନ୍ଦିର ଭାବରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ଯେପରି ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିର, ବଡ଼ଦାଣ୍ଡ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ବଡ଼ ସିଂହାର ସବୁ ବଡ଼, ସେହିପରି ଗୁଣପୁର ଜଗନ୍ନାଥ ମନ୍ଦିର ମଧ୍ୟ ସବୁ ବଡ଼, ଅବିକଳ ପୁରୀ ପରି କିଛି ଭିନ୍ନ ନୁହେଁ। ତେବେ ଆମ ସହ ଏହି ଗୁଣପୁରର ଜଗନ୍ନାଥ ମନ୍ଦିରର କମିଟି ମେମ୍ବର ଅଛନ୍ତି, ଏହି ଗୁଣପୁର ମନ୍ଦିରର ବିଷୟରେ କିଛି ଅଧିକା ସେମା ତାଙ୍କ ଦ୍ୱାରା ଜାଣିବା। କ'ଣ କହିବେ ଆଜ୍ଞା, ଗୁଣପୁର ଜଗନ୍ନାଥ ମନ୍ଦିରର ସଂସ୍କୃତି, ପରମ୍ପରା ଏବଂ ରୀତିନୀତି କିପରି ଚାଲିଛି ସେ ବିଷୟରେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଗୁଣପୁର ଅଞ୍ଚଳର ଯୋଉ ଜଗନ୍ନାଥ ମନ୍ଦିର ସୁପ୍ରତିଷ୍ଠିତ ରହିଛନ୍ତି, ଏ 1600 ଶତାବ୍ଦୀର ଜୟପୁରର ରାଜାଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଏଇ ଜଗନ୍ନାଥ ମନ୍ଦିର ସୁପ୍ରତିଷ୍ଠିତ ଥିଲେ, ଏବଂ ସେଇ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ଆମର ନିତ୍ୟ ପୂଜା ଅର୍ଚ୍ଚନାକୁ ସେବାକୁ ପ୍ରାପ୍ତ କରି ଆସୁଛନ୍ତି। ଅନେକ ପରମ୍ପରା ଧରି ଏଇ ଆମ ଗୁଣପୁର ସହର ଯେହେତୁ ବନବାସୀ କ୍ଷେତ୍ର ରହିଛି, ବନବାସୀ କ୍ଷେତ୍ରର ହଜାର ହଜାର ବନବାସୀ ଭାଇ ବନ୍ଧୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ସବୁ ଏମାନେ ଆସନ୍ତି ଉତ୍ସବ ମହୋତ୍ସବରେ। ନିତ୍ୟ ମଧ୍ୟ ଏଇ ଗୁଣପୁର ସହରରୁ ଅନେକ ଭକ୍ତ ମା ମାନେ ମଧ୍ୟ ଆସି
ସକାଳୁ ଦ୍ୱାର ଫିଟା ନୀତିରୁ ଆରମ୍ଭ କରି ମଙ୍ଗଳ ଆରତୀ ଦର୍ଶନ କରିବା ନିମନ୍ତେ ଏକତ୍ରିତ ହୁଅନ୍ତି। ଠାକୁରଙ୍କର ସବୁକିଛି ନୀତି ବୈଦିକ ଶାସ୍ତ୍ରୀୟ ବିଧାନରେ ହିଁ ଅନୁଷ୍ଠିତ ହେଉଛି ଏବଂ ବାର ମାସରେ ଯୋଉ ତେର ଜାତ ଏଇଠି ମଧ୍ୟ ଆମେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଠାକୁରଙ୍କର ଉତ୍ସବ ସବୁ ଆୟୋଜନ କରୁ। ବର୍ତ୍ତମାନ ଦ୍ୱାର ଫିଟା ନୀତି ଆରମ୍ଭ ହବ, ପରେ ପରେ ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ସ୍ନାନ ନୀତି ଏବଂ ବାଳଭୋଗ ନୀତି ସବୁକିଛି ଆମର ଏଇ ଅଞ୍ଚଳର ଭକ୍ତମାନଙ୍କର ସାମର୍ଥ୍ୟ ଅନୁସାରେ ଶାସ୍ତ୍ରୀୟ ବିଧିରେ ହିଁ ଆମେମାନେ ଏଠି ପାଳନ କରୁଛୁ। ବର୍ତ୍ତମାନ ଯେହେତୁ ପବିତ୍ର କାର୍ତ୍ତିକ ମାସ ସରିଯାଇଛି, ମାର୍ଗଶୀର ମାସରେ ମଧ୍ୟ ଠାକୁରଙ୍କର ଯୋଉ ଅଢ଼େଇ ଷଷ୍ଠୀ ସେ ମଧ୍ୟ ଠାକୁରଙ୍କର ଉତ୍ସବ ସବୁ ପାଳନ ହେଇଛି। ପୌଷ ମାସ ଆରମ୍ଭ ହବ, ପୌଷ ମାସର ଯୋଉ ନୀତି ରହିଛି ଠାକୁରଙ୍କର ସେଇ ନୀତିକୁ ମଧ୍ୟ ପାଳନ କରାଯିବ। ଯେହେତୁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହ ପୂର୍ବକ ନିତ୍ୟ ପ୍ରତିଦିନ ଠାକୁରଙ୍କର ଦର୍ଶନ ନିମନ୍ତେ ଉଭୟ ସମୟରେ ପ୍ରାତରେ ମଙ୍ଗଳ ଆଳତୀ ଦର୍ଶନ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଦର୍ଶନ ହୁଏ ଠାକୁରଙ୍କର, ତେଣୁକରି ସେଇ ଉଦ୍ଦେଶ୍ୟରେ ଭକ୍ତମାନେ ଆସନ୍ତି ଏବଂ ମଧ୍ୟାହ୍ନ କାଳରେ ମଧ୍ୟ ଶହ ଶହ ଭକ୍ତ ଠାକୁରଙ୍କ ମହାପ୍ରସାଦ ପାଇବା ନିମନ୍ତେ ମଧ୍ୟ ଏଇ ସ୍ଥାନକୁ ଆସିଥାନ୍ତି। ଆପଣମାନେ ଦେଖିବେ ଏ ଗୁଣପୁର ଅଞ୍ଚଳରେ ଯୋଉ ରାଜା ବି ଥିଲେ, ଗୁଣାର୍ଣ୍ଣବ ରାଜାଙ୍କ ନାମରେ ନାମିତ ଥିଲେ, ସେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ହିଁ ବଂଶଧର। ବର୍ତ୍ତମାନ ମଧ୍ୟ ରାଣୀପୀଠ ଭଗ୍ନସ୍ତୂପ ଅବସ୍ଥାରେ ରହିଛି, ସେଇ ସ୍ଥାନରେ ରାମଚନ୍ଦ୍ର ଦେବଙ୍କର ଅନେକ ରାଣୀମାନେ ମଧ୍ୟ ନିବାସ କରିବା କଥା ଏଇ କଥା ଲୋକ କଥାରୁ ଶୁଣାଯାଏ। ଏବଂ ଯୋଉ ସମୟରେ ମୁସଲମାନ ମାନେ ଆକ୍ରମଣ କଲେ ସେଇ ସମୟରେ ରାଣୀମାନେ ଏକ କୂଅରେ ସତୀଦାହ ପ୍ରଥାକୁ ଆଶ୍ରୟ କରି ସେଇଠି ପ୍ରାଣ ଉତ୍ସର୍ଗ କରିଥିଲେ, ସେ ସତୀ କୂଅ କଥା ମଧ୍ୟ ଲୋକ କଥାରୁ ପ୍ରମାଣିତ ହୁଏ। ତେଣୁକରି ଆଖପାଖ ଅଞ୍ଚଳରେ ବିଭିନ୍ନ ବୈଷ୍ଣବ ଧର୍ମ ଅବଲମ୍ବିତ ବହୁ ମନ୍ଦିର ସବୁ ରହିଛି ଏବଂ ତାନ୍ତ୍ରିକ ପରମ୍ପରାର ମଧ୍ୟ ଅନେକ ଦେବାଦେବୀ ମନ୍ଦିର ରହିଛି। ଏଠି ବନଦୁର୍ଗା ବି ରହିଛନ୍ତି, ଶ୍ରୀ ମାଣିକେଶ୍ୱରୀ ମହାଦେବୀ ମଧ୍ୟ ରହିଛନ୍ତି, ଗ୍ରାମଦେବୀ ମଧ୍ୟ ରହିଛନ୍ତି। ଏଇ ଜଗନ୍ନାଥ ମନ୍ଦିରର କଥା ଅତ୍ୟନ୍ତ ପ୍ରାଚୀନ ଥିବା କାରଣରୁ ପ୍ରାଚୀନ ବିଧି ଅନୁସାରେ ହିଁ ବୈଦିକ ବିଧି, ସ୍ମାର୍ତ ବିଧି ଅନୁସାରେ, ବୈଷ୍ଣବ ବିଧି ଅନୁସାରେ, ତାନ୍ତ୍ରିକ ବିଧି ଅନୁସାରେ ଏଇ ଅଞ୍ଚଳରେ ଲୋକମାନେ ପୂଜା ଇତ୍ୟାଦିକୁ ସେମାନେ ଆଚରଣ କରନ୍ତି, ଅନୁଷ୍ଠାନ ବି କରନ୍ତି। ଆମ ମନ୍ଦିର ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ସ୍ଥାନରେ ଦୁଇଟି ଜଗନ୍ନାଥ ମନ୍ଦିର ରହିଛନ୍ତି, ଏକ ହେଉଛନ୍ତି ରାମଚନ୍ଦ୍ର ଦେବଙ୍କର ଚିନ୍ମୟ କମଳରେ ପ୍ରତିଷ୍ଠିତ ମନ୍ଦିର, ଦ୍ୱିତୀୟ ହେଉଛି ତାଙ୍କର ଗୁରୁଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର, ଯାହାକୁ ଆମେ ବାଲାଜୀ ମନ୍ଦିର ବା ସାନ ଜଗନ୍ନାଥ ମନ୍ଦିର ବୋଲି କହୁ। କହିବାର ତାତ୍ପର୍ଯ୍ୟ ଏଇ ଅଞ୍ଚଳରେ ଦୁଇଟି ମନ୍ଦିର, ଦୁଇଟି ଗୁଣ୍ଡିଚା, ଦୁଇଟି ରଥ ଏବଂ ଭକ୍ତମାନଙ୍କର ମଧ୍ୟ ଅନେକ ସମାବେଶ ଦେଖାଯାଉଛି ଆଜି ପର୍ଯ୍ୟନ୍ତ। ପୁରୀ ରଥଯାତ୍ରା ପରେ ଆମ ଗୁଣପୁର ଅଞ୍ଚଳରେ ଲକ୍ଷ ଲକ୍ଷ 2-3 ଲକ୍ଷ ଭକ୍ତ ନବଦିନାତ୍ମକ ଘୋଷ ଯାତ୍ରାରେ ମଧ୍ୟ ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି। ଯେହେତୁ ପତିତ ପାବନ ମହାପ୍ରଭୁ ତାଙ୍କର ଏଇ ଯୋଉ ସ୍ନାନ ଯାତ୍ରା ଏବଂ ରଥଯାତ୍ରାରେ ଆମର ଅବିଚ୍ଛିନ୍ନ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅନେକ ଭକ୍ତ ଆସି ଏଇଠି ଉପସ୍ଥିତ ହୁଅନ୍ତି। କାର୍ତ୍ତିକ ମାସରେ ମଧ୍ୟ ଆମର ଅନେକ ତେଲୁଗୁ ଭାଷାକୁ ଆଶ୍ରିତ କରିଥିବା ଆନ୍ଧ୍ରପ୍ରଦେଶ ଏବଂ ଆମ ଅଞ୍ଚଳରେ ବି ଅନେକ ଭକ୍ତମାନଙ୍କର ସମାଗମ ହୁଏ। ଠାକୁରଙ୍କର ନୀତି ସହିତ ଭୋଜି ଭାତ ଇତ୍ୟାଦି ମଧ୍ୟ ଏଇଠି ଚାଲେ। ଯେହେତୁ ଆମେ ସବୁ ବଣ ଅଞ୍ଚଳରେ ଅରଣ୍ୟ ବାସୀ, ଅରଣ୍ୟ ଯେହେତୁ ଆମର ଅତ୍ୟନ୍ତ ସନ୍ନିକଟରେ ରହିଛି, ମହେନ୍ଦ୍ରଗିରିଠାରୁ ଆରମ୍ଭ କରି ପେଦାକୁଣ୍ଡା ନାମକ ଯୋଉ ମହାପାହାଡ଼ ରହିଛି ତାର ଉପତ୍ୟକାରେ ଅନେକ ଝରଣା ସବୁ ରହିଛି, ସେଇ ଦୃଶ୍ୟକୁ ଉପଭୋଗ କରିବା ନିମନ୍ତେ ଆଉ ଏଠାରୁ ମହାପ୍ରସାଦ ମଧ୍ୟ ନେଇ ସେମାନେ ସେଇ ସ୍ଥାନରେ ଉପଭୋଗ କରନ୍ତି। ତେବେ ନିଶ୍ଚିତ ଭାବରେ କହୁଥିଲେ ଯେ ଆମର ଏ ଯୋଉ ଗୁଣପୁର ସହର ଏକ ବନବାସୀ କ୍ଷେତ୍ର କହିଲେ ଚଳେ। ଏଇ ପାଖଆଖ ଅଞ୍ଚଳରେ ସବୁର ଲୋକ ମଧ୍ୟ ବାସବାସ କରନ୍ତି, ଯାହାକି ମନ୍ଦିର ମାଳିନୀ ମଧ୍ୟ ଆପଣ ଯେ କହିଲେ
ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ମଧ୍ୟ ପୂଜ୍ୟ ପାଇ ଆସୁଛନ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ବଣଦୁର୍ଗା କୁହନ୍ତୁ ଠାକୁରାଣୀ କୁହନ୍ତୁ ପ୍ରତ୍ୟେକ ଦେବାଦେବୀ ମଧ୍ୟ ଆଉ ଆସୁଛନ୍ତି ଅଛନ୍ତି ମଧ୍ୟ ପୂଜା ମଧ୍ୟ ପାଉଛନ୍ତି। ତେବେ ଏ ବନବାସୀ କ୍ଷେତ୍ରରେ ଏଇ ଯୋଉ ଦେବାଦେବୀ ପୂଜା ପାଉଛନ୍ତି ଏହା କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଏଇ ଯୋଉ ଦେବାଦେବୀ ପୂର୍ବରୁ ଆପଣ ଏ ବିଷୟରେ କିଛି କୁହନ୍ତୁ। ଆମର ଯୋଉ ବନବାସୀ କ୍ଷେତ୍ର ରହିଛି ଏ ବନବାସୀ କ୍ଷେତ୍ରରେ ପ୍ରାଚୀନ କାଳରୁ ହିଁ ରାଜରାଜୁଡ଼ାରୁ ହିଁ ଦେବାଦେବୀ ପ୍ରତିଷ୍ଠିତ ରହିଛନ୍ତି। କାରଣ ଆଜି ମଧ୍ୟ ତାର ପ୍ରମାଣ ସରକାରଙ୍କର ଏଣ୍ଡୋମେଣ୍ଟ ବିଭାଗରେ ରହିଛି। କାରଣ ଏ ସମସ୍ତ ମନ୍ଦିର ରାଜତନ୍ତ୍ରର ଯେତେବେଳେ ଛିନ୍ନ ହେଇଗଲା ଓଡ଼ିଶା ସରକାର ଏଣ୍ଡୋମେଣ୍ଟ ବିଭାଗକୁ ନିର୍ମାଣ କରି ଯେହେତୁ ଆର ପରିଚାଳନା କରୁଛନ୍ତି ତେଣୁକରି ଯୋଉ ସମୟରେ ଜଗନ୍ନାଥ ମନ୍ଦିର ସୁପ୍ରତିଷ୍ଠିତ ହୋଇଥିଲେ ସେଇ ସମୟରୁ ହିଁ ଏଇ ଦେବାଦେବୀ ମନ୍ଦିର ମଧ୍ୟ ପ୍ରତିଷ୍ଠିତ ରହିଛନ୍ତି। ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେମିତି ଦେବୀ ମାନଙ୍କ ପୀଠରେ କଟକ ଚଣ୍ଡୀ ଠୁ ଆରମ୍ଭ କରି ମଙ୍ଗଳା ଠୁ ଆରମ୍ଭ କରି ଝଙ୍କଡ଼ବାସିନୀ ଠୁ ଆରମ୍ଭ କରି ସବୁ ମନ୍ଦିରରେ ଯେମିତି ଷୋଡ଼ଶ ଦିନାତ୍ମକ ଉତ୍ସବ ସବୁ ପାଳନ ହୁଏ ସେଇଭଳି ଆମର ମଧ୍ୟ ମାଣିକେଶ୍ୱରୀଙ୍କର ବନଦୁର୍ଗାଙ୍କର ଷୋଡ଼ଶ ଦିନାତ୍ମକ ଉତ୍ସବ ପାଳନ ହଉଛି। ଉଭୟ ଋତୁରେ ବାସନ୍ତିକ ଆଉ ଶାରଦୀୟ ଉତ୍ସବ ସବୁ ପାଳନ ହୁଏ ସେ ହି ପ୍ରମାଣ ଦିଏ ଯେ ଇଏ ଅତ୍ୟନ୍ତ ପ୍ରାଚୀନ ମନ୍ଦିର ଅଟେ। ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗୁଣପୁରରେ ଏକ ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହବନି, ଯାହାକି ଆଖପାଖରେ ବହୁ ପ୍ରାଚୀନ ମନ୍ଦିର ମଧ୍ୟ ଅବସ୍ଥାନ। ଏହି ପ୍ରାଚୀନ ମନ୍ଦିର ବିଷୟରେ ତ ଅଧିକ କିଛି ଜାଣିବା, ତେବେ ଆମ ଯୋଉ ଗୁଣପୁର ମନ୍ଦିର ଏଇ ଯୋଉ ନୂତନ ଭାବେ ମଧ୍ୟ ଗଢା ହେଇଛି କେଉଁ ବର୍ଷ ଏହା ଗଢା ହେଇଛି, କେତେ ବର୍ଷ ହେଲା ପ୍ରାଚୀନ ମନ୍ଦିର କୋଉ ଭାଗ ଭଗ୍ନ ଅବସ୍ଥାରେ ଥିଲା ସେ ବିଷୟରେ ଆମେ କିଛି ଜାଣିବା। ଯେ ଭଗ୍ନ ଅବସ୍ଥାରେ ଆଗରୁ ଥିଲା ସେ ମନ୍ଦିର ପୁନର ଉଦ୍ଧାର କରି ଯେ ପାଖରେ ଗୋଟେ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି, ତେବେ ଏ କେଉଁ ସାଲରେ ହେଇଛି ଏ ବିଷୟରେ ଖାଲି ଆମ ଜଗନ୍ନାଥ ମନ୍ଦିରର ବିଷୟରେ କିଛି ଅଧିକା କିଛି ଜାଣିବା। ଏଇ ଯେ ମନ୍ଦିର ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ସ୍ଥାପନ ହେଇଥିଲା। ଆପଣ ମାନେ ଜାଣିବେ ଯେ ଅବିଭକ୍ତ ଆନ୍ଧ୍ର ଓଡ଼ିଶାର ଯୋଉ ବୋର୍ଡରରେ ରହିଛି ସୀମାଞ୍ଚଳରେ ରହିଛି ସେ ମନ୍ଦିର ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ ଇଏ ପ୍ରଲମ୍ବିତ ହୋଇ ରହିଥିଲା। କିନ୍ତୁ ସେଇ କାଳରେ ଯେହେତୁ ଝିଙ୍କର ଆଉ ମାଟିକୁ ନେଇ ଏଇସବୁ ମନ୍ଦିର ତିଆରି ହେଇଥିଲା, ଧୀରେ ଧୀରେ ସେ ଯେହେତୁ ଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ ହେଲା ଭକ୍ତମାନଙ୍କର ସହଯୋଗରେ ଏବଂ ପୁରୀ ଗଜପତି ରାଜାଙ୍କ ମାର୍ଗଦର୍ଶନରେ ତଥା ଭଗବାନ ଶଙ୍କରାଚାର୍ଯ୍ୟଙ୍କର ପ୍ରେରଣାରେ ଏଇ ମନ୍ଦିର କାଳାନ୍ତରରେ ଆମର 1998 ପୁନଃନିର୍ମାଣ କରାଯାଇ ତାକୁ ଜୀର୍ଣ୍ଣ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଠାକୁର ନବ ନିର୍ମିତ ମନ୍ଦିରରେ ସୁପ୍ରତିଷ୍ଠିତ ରହିଛନ୍ତି। ପ୍ରାଚୀନ ମନ୍ଦିର ମଧ୍ୟ ଏଇଠୁ 20 ଦୂରରେ ହିଁ ରହିଛି ଏବଂ ସେଇ ସ୍ଥାନରେ ମଦନ ମୋହନ ଅବସ୍ଥାପିତ ରହିଛନ୍ତି। ଠାକୁରଙ୍କର ସବୁ କିଛି ଯାତ୍ରାରେ ମଦନ ମୋହନ ଆସି ହିଁ ଏଇ କାର୍ଯ୍ୟକ୍ରମର ପ୍ରାରମ୍ଭ ହୁଏ। ଅତଏବ ଏଇ ଯୋଉ ମନ୍ଦିର ରହିଛି ଅତ୍ୟନ୍ତ ପ୍ରାଚୀନ ମନ୍ଦିର, ଇଏ ଜୟପୁର ରାଜାଙ୍କର ଯୋଉ ବର୍ତ୍ତମାନ ବି ରହିଛି ଲାଇବ୍ରେରୀ ସେଥିରେ ମଧ୍ୟ ଆର ପ୍ରମାଣପତ୍ର ରହିଛି। ଠାକୁରଙ୍କର ପ୍ରତିଷ୍ଠା କରିବା ପରେ ରାମଚନ୍ଦ୍ର ଦେବ ରାଜା 1,000 ଜମି ଗୁଣପୁର ଜଗନ୍ନାଥଙ୍କ ନିମନ୍ତେ ସେ ତାମ୍ରପତ୍ରରେ ଦାନ କରିଥିବା ସେଇ ପଟ୍ଟା ମଧ୍ୟ ଆଜି ଆମ ନିକଟରେ ରହିଛି। ଅତଏବ ଏ ରାଜବଂଶ ଦ୍ୱାରା ପ୍ରତିଷ୍ଠିତ ଦେବତା ଅଟନ୍ତି ଏବଂ ରାଜକୀୟ ଭାବରେ ହିଁ ଠାକୁର ଆଜି ମଧ୍ୟ ସେବା ପ୍ରାପ୍ତ କରୁଛନ୍ତି।